গাথানি প্রেজেন্টস গীতিনাট্য বাড়িপথ, রচনা শ্রীক্ষেত্র কবি রঘুনাথ রাউত, সংলাপ নির্দেশনা রবীন্দ্র কুমার দাস, সহযোগী পরিচালনা শ্রীমতী চন্দনা রথ, সঙ্গীত ও পরিচালনা বাসুদেব রথ। শুনন্তু গীতিনাট্য বাড়িপথ। মুরগ শিশু খসি গলা প্রায় পলায়ন করুথিলা দুর্মতি দানব পদার চক্র পরি বুলাই বুলাই ফিঙ্গি দেলি দূরে। তাপরে তাপরে কোন হেলা স্বামী? পতন হেলা সে যাই রুস্যমুখ শিখে, তা রক্তরে সিক্ত হেলা মহামুনি মাতঙ্গ আশ্রম। কি ঘটনা, এ কি কথা হেলা? সেতিপাই প্রিয়ে মত্ত গর্বী ভাবি মতে ক্রোধ হই মুনিবর দেলে অভিশাপ, রুস্যমুখ স্পর্শে মোর হইব মরণ। কি দুর্ভাগ্য! প্রজাঙ্কর আত্মচিৎকারে কম্পে উঠে কিষ্কিন্ধা নগর। পুরে কি অঘটন! অগ্রজ অগ্রজ, সম্বাদ কোন সুগ্রীব? মা ভি দত্ত দুন্দুর ভিতনে আসি অছি নেবা পাই পিতৃ হত্যা প্রতিশোধ। এতে দূর স্পর্ধা, জম সাথে লড়িবা পাই কি জমপুরে পুরি সিয়ে প্রবেশিতে আসি। কেউটি কেউটি মো পিতৃ হন্তা বাড়ি হত্যা করি তাকু আজি পিতৃ ঋণ শুনিবি মোহরি এই সম্মুখরে তোর। তুই তেবে সেই বাড়ি পিতৃ হত্যা করিছু মোহরি, রে রে অনার্য বর্বর, যদি তোর ভুজে অছি শক্তি যুদ্ধ পাই করুছি আহ্বান, আরে মূর্খ রক্ত তোর আজি পিতৃগণে করিবি তর্পণ। সসা ওই সিংহ সঙ্গে করিবা করণ, আসিছি তু এতে পথ ধাই। হসাইলু হসাইলু মূর্খ। আরে রক্ষরাণ মান মো বারণ মরণ বর না জানি হে, আরে রক্ষরাণ মান মো বারণ মরণ বর না জানি হে, পরাণর আশা থিলে মো শরণ পরাণর আশা থিলে মো শরণ পশবিবেনি পাণি হে, আরে রক্ষরাণ মান মো বারণ মরণ বর না জানি হে, আরে রক্ষরাণ মান মো বারণ মরণ বর না জানি হে। ভুষা পরিয়াড ভুষা মারু আসি মার্জার দেখিলে বিড়ে যু পশি, মূষা পরিয়াড ভুষা মারু আসি মার্জার দেখিলে বিড়ে যু পশি, ভূষিণ ভূষিণ মুনে তো কলিজা
ଭୂଷିଣ ଭୂଷିଣ ମୁନେ ତ କଲିଜା ଫିଙ୍ଗିବି ଉପାଡ଼ି ଆଣି ହେ ଆରେ ରକ୍ଷରାଣ ମାନ ମୋ ବାରଣ ମରଣ ବର ନା ଜାଣି ହେ ଆରେ ରକ୍ଷରାଣ ମାନ ମୋ ବାରଣ ମରଣ ବର ନା ଜାଣି ହେ ଯୁଦ୍ଧନ କରି ମୁଁ ଜିଣିଛି ତ୍ରିପୁର ମହା ମହାବୀର ମାନେ ମୋ କିଙ୍କର ଯୁଦ୍ଧନ କରି ମୁଁ ଜିଣିଛି ତ୍ରିପୁର ମହା ମହାବୀର ମାନେ ମୋ କିଙ୍କର ଦୁଷ୍ଟ ଲଙ୍କପତି ଗର୍ବ ମୁଁ ଭାଙ୍ଗିଛି ଦୁଷ୍ଟ ଲଙ୍କପତି ଗର୍ବ ମୁଁ ଭାଙ୍ଗିଛି ରକ୍ତ କରି ତାର ପାଣି ହେ ଆରେ ରକ୍ଷରାଣ ମାନ ମୋ ବାରଣ ମରଣ ବର ନା ଜାଣି ହେ ଆରେ ରକ୍ଷରାଣ ମାନ ମୋ ବାରଣ ମରଣ ବର ନା ଜାଣି ହେ ସୁଗ୍ରୀବ ତୁମେ ଆଉ ଛିଡ଼ା ହେଲ କାହିଁକି ପାବନୀକୁ ନେଇଯାଅ ଭାଇଙ୍କୁ ସାହାଯ୍ୟ କରିବ ଆସ ଆସ ମାତୁଳ ଉଲ୍କା ପରି ଝୁଲି ଯିବା ଆସ ମାନର ବାହିନୀ ଠାରୁ ଦେଶରେ ସେ ମୂର୍ଖ ଖସି କାହିଁ ନଦାଏ ପଳାଇ କରିବା ତ ବିହିତ ବ୍ୟବସ୍ଥା ସୁଗ୍ରୀବ ମାରୁତି ଶୁଣ ପାଷାଣ୍ଡ ଦାନବ ଯୁଦ୍ଧ ଶେଷେ ପ୍ରାଣଭୟ କରି ପଳାୟନ ପାତାଳ ବିବର ମଧ୍ୟ କରିଛି ପ୍ରବେଶ ଚାଲିଲି ମୁଁ ପାତାଳ ପୁରୀକୁ ତାର ସଂହାର କାରଣେ କଣ ଏକାକି ଯିବେ ଅଗ୍ରଜ ହଁ ଏକାକି ଯିବି ତୁ ଏବେ ମୋ ସାଙ୍ଗରେ ଆ ଯେତେବେଳେ ଯାଏ ମୁହି ନ ଆସିଛି ଫେରି ସେତେଦିନ ଯାଏ ତୁ ରହିଥିବୁ ବିବରର ଦ୍ୱାର ମୋ ରାଣୀ ନିଶ୍ଚିନ୍ତ ମନରେ ଯାଅ ଅନ୍ତପୁରେ ଥିବ ଖୁବ୍ ଶୀଘ୍ର ଆସିବି ମୁଁ ଫେରି ହେ ସ୍ୱାମୀ ପଥ ଖୋଜି ପାଏ ନାହିଁ ମୁହି ନାରାୟଣ ତୁମେ ହିଁ ଏକ ମୋର ଭରସା ତୁମେ ହିଁ ଏକ ମୋର ଭରସା ଗୋଟାଏ ବର୍ଷ ବିତିଗଲା ନ ଫେରିଲେ ଅଗ୍ରଜ ମୋହର ପ୍ରଭୁ ଥିଲେ ପାତ୍ର ମନ୍ତ୍ରୀ ଅଭିଷେକ ପାଇଁ କିସ୍କିନ୍ଦାର ଶୂନ୍ୟ ସିଂହାସନେ ସେଥିପାଇଁ ରାଜ୍ୟଭାର କରିଛ ଗ୍ରହଣ ନିହତିର ଇଚ୍ଛା କେବେ ଅନ୍ୟଥା ହୁଏ ନା ଆମେ କି ବାଛାର କହରେ କର୍ଚ୍ଚନ କମ୍ପି ଉଠେ ବସୁମତୀ କମ୍ପୋଇ ଆକାଶ ମହାକାଳ ପ୍ରାୟ କିଏ ଛୁଟି ଆସେ କେଶରୀ ବିକ୍ରମେ ନା ନା ମୁଁ ଆଉ ସ୍ୱପ୍ନ ଦେଖୁନି ତ ଭାଇ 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 ତୋର କଣ ଅନ୍ତକ ଜମ ଭାଇ ସ୍ୱାମୀ ଭାଇ କିଏ ତୋର ଭାଇ ବିଶ୍ୱାସଘାତକ ବୁଝିଲେ ମୁଁ ଏବେ ରାଜସିଂହାସର ଲୋଭି ତୁ କରିଛୁ ଏ କର୍ମ ମିଥ୍ୟା ଭାଇ ମିଥ୍ୟା ମୁଁ ଯେ ତୁମ ଦାସ ଚିରଦିନ ସିଂହାସନ ନୁହେଁ ଏଇ ଏଇ ତବ ପଦ ତଳେ ସ୍ଥାନ ମୋର ସଦା ଭ୍ରାତୃଦ୍ରୋହୀ ଛ ବାକ୍ୟ ଉଚ୍ଚାରୁଛୁ ପୁଣି ବିଳ ମଧ୍ୟ ରୁଦ୍ଧ କରି ମୋତେ ବସିଛୁ ମୋ ଦଣ୍ଡ ଛତ୍ର ତଳେ ଭାଇ ବିଳ ଦ୍ୱାରେ ଦେଖି ରକ୍ତ ଭାବିଲି ମୁଁ ମନେ ତୁମେ ବୋଧେ ଦୈତ୍ୟ ହତେ ହୋଇଲ ନିଧନ ତଥାପି ତଥାପି ଯଦି ଜାଣୁଥାଅ ଅପରାଧୀ ମୁହିଁ କ୍ଷମ ମୋର ଦୋଷ ଏଇ ଏଇ ନିୟତମ ସିଂହାସନ ଆଉ ମଥର ମୁକୁଟ ଭାବିଛି ତୁ କ୍ଷମା ଦେବି ତତେ ଦୁର୍ଭ ଦୁର୍ଭ ସମ୍ମୁଖ ମୋର ଆରେ କୁଳାଙ୍ଗାର ହୁଅ ପା ସୁଦୂର ନହେଲେ ତୋ ସଣ୍ଢା ମୋଡ଼ି ଦେବି କେବେ ମୋ କବଳୁ ଖସେ ନା ଶିକାର ଭାବିଛୁ କି ତୋତେ ଛାଡ଼ି ଦେବି ବିଧା ଘାତେ ଦେବି ତୋ ପିଠି ପଟାଇ ପଦା ଘାତେ ଦେବି ସମନେ ପଠାଇ ବିଧା ଘାତେ ଦେବି ତୋ ପିଠି ପଟାଇ ପଦା ଘାତେ ଦେବି ସମନେ ପଠାଇ ମାରି ମାରି ମୁଥ ଯୋଗ୍ୟ ପ୍ରତିଶୋଧ ତୋଠାରୁ ମୁଁ କଡ଼ା କଡ଼ି ନେବି ଆରେ କୁଳାଙ୍ଗାର ହୁଏ ପାଶୁ ଦୂର ନହେଲେ ତୋ ଥଣ୍ଡା ମୋଡ଼ି ଦେବି ରେ ଭ୍ରାତୃପତ୍ନୀ ଲୋଭି ଏଇ ଏଇ ତୋର ସମୁଚିତ ଶାସ୍ତି ପଦାଘାତେ ଏ ପଦାଘାତେ ମରିଗଲି ଭାଇ
नुहे मुहे अपराधी धर्म धर्म बोली बिना से पदाघाते कर नहीं भाई कर नहीं बते भूली नथिले रे मूर्ख धर्म धर्म के भी आज मते भूलिबा को करिछु तू बाध्य भाई शांत हो भाई या परे गाल तोर शास्ति तो पत्नी रे करी मो सज्जा संगीनी कटाई भी सुखे मु मधु जामिनी तो पत्नी रे करी मो सज्जा संगीनी कटाई भी सुखे मु मधु जामिनी जाने ना मु किए भात्रु भात्रु वधु चाहिले तो ते मु फाड़ी देबी आरे कोलांगार हुओ पासु दूर नहेले तो संढा मोड़ी देबी स्वामी दया करी क्रोध संवरण करंतु अनुज को क्षमा दियंतु निर्दोष से क्षमा क्षमा देवी सिंहासन लोभी से दुर्मति पामरे क्षमा देवी भ्रातृ जय लोभी से पाषंड कुकुरे ओ रानी काकु क्षमा देवी ना से निर्बोध रो क्षमा नाही चलिले मु भ्रातृ जय पासे करे ताकु मो अंक साईरे उपशम करिबे मो हृदय दाबानळ ना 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 स्वामी ना धरी पाद बेनी करुछि दईनी घिना कर दासी मीनती धरी पाद बेनी करुछि दईनी घिना कर दासी मीनती तुमे दृढ़ सुर से जे भाई बहु न कर प्रभु से अनीति धरी पाद बेनी करुछि दईनी घिना कर दासी मीनती घर भाई बहु संगे क्यों देढ़ सुर के बेकारे कुह करी घर एड़े पाप भार सही बनी पृथ्वी संसारे रटी बीर्ति धरी पाद बेनी करुछि दईनी कर दासी मीनती संकल्पर मते तुमे बाधा दियोनी ना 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 स्वामी मुया चाहे ना तुमे फेरी आसो से नरक पथरु फेरी आसो
ମାତୁଳ ମାତୁଳ ଏ କଣ ହେଲା ମାତୁଳ? ଦେଖି ଆସିଲି ମୁଁ ପଥେ ଅନ୍ତପୁରେ ଛୁଟିଛନ୍ତି ଅଗ୍ରଜ, ମହାରାଣୀ ଦେଲେ ଯେତେ ବାଧା ନ ବୁଝନ୍ତି ତିଳେ ହେଲେ କିଛି। ମାରୁତି, ମୁଁ କି ଜାଣିଥିଲି ଭ୍ରାତା ଅଛନ୍ତି ଜୀବିତ? ସବୁ ସବୁ ଏହି ଲଲାଟ ଲିଖନ। ଆପଣ ମୋ ଗୁରୁଜନ, ମୁଁ ଆପଣଙ୍କର କନିଷ୍ଠ ବନ୍ଧୁ, ଆପଣ ଏ କଣ କରୁଛନ୍ତି? ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ହାଇ ଦିଦି, ଏତେବେଳେ ତୁ କନିଷ୍ଠ ବଧୁର ମର୍ଯ୍ୟାଦା ମୋ ଠାରୁ ପ୍ରତ୍ୟାଶା କରୁଛୁ? ହନୁମାନ ହନୁମାନ ଦେଖୁଛ ତ, ଦେଖୁଛ ତ ଅଗ୍ରଜଙ୍କ ଅତ୍ୟାଚାର, ଭାତୃବଧୁ ସିଏ ତଥାପି। ଦେଖୁଛି ମାତୁଳ। ସ୍ୱାମୀ ମୋତେ ରକ୍ଷା କର, ମୋତେ ରକ୍ଷା କର ସ୍ୱାମୀ। ରୋମା ରୋମା, ଛାଡ଼ିଦେ ଛାଡ଼ିଦେ ମୂର୍ଖ, ଛାଡ଼ିଦେ ତୋ ପତ୍ରୀକୁ, ସେ ଆଜି ଠାରୁ ମୋର ଶଯ୍ୟା ସଙ୍ଗିନୀ। ନା ଅଗ୍ରଜ, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି ଅଗ୍ରଜ। ଛାଡ଼ିବୁନି, ଏତେ ତୋର ଅହଙ୍କାର, ତୋରେ ବଳତ୍କାର ନେବି ମୁଁ ଛଡ଼ାଇ। ଏଇ ମୁହୂର୍ତ୍ତରେ ଧର୍ମ ତୋତେ ଛାଡ଼ିଲା ରେ ଅନ୍ୟାଚାରୀ ପାପୀ, ସାକ୍ଷୀ ତାର ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ତାର ଦଶ ଦିଗ ଫଳ, ଅଗ୍ରଜଙ୍କ ଫଳ ମନ୍ଦ ପାଇଁ ମୁଁ ହିଁ କେବେ ନୁହେଁ ଅପରାଧୀ। ଆରେ ପାପୀ, ଆଜି ତୋର ନାହିଁ ପରିତ୍ର। ମତେ ସେବେ ରଣର ଆହ୍ୱାନ, ବେଶ ପ୍ରସ୍ତୁତ ମୁଁ। ପାଦ ଥରି କରୁଛି ପ୍ରାର୍ଥନା, ଅନୁଜକୁ ଦିଅ ପଛେ ଅନ୍ୟ ଯେଉଁ ଶାସ୍ତି, ହେଲେ ପ୍ରାଣେ ତାକୁ କର ନାହିଁ ବୋଧ। ମହାରାଣୀ! ହଁ ପ୍ରଭୁ, ଏତିକି ଏତିକି ମୁଁ ମାଗୁଅଛି ଭିକ୍ଷା। ରାଜ୍ୟରେ ତୋର ସ୍ଥାନ ନାହିଁ। ଆସ ମାତୁଳ, ଏ ଅନ୍ୟାୟ ଅଧର୍ମ ଦେଖି ମୁଁ ଆଉ ପାରୁନାହିଁ କ୍ଷଣେ ହୋଇ ସ୍ଥିର। ଯିବା ଆସ ସେହି ରାଜ୍ୟ, ଯେଉଁ ରାଜ୍ୟ ଝରୁଥିବ ଭାତୃପ୍ରୀତି, ଥିବ ପରସ୍ପର ପ୍ରୀତି ସୌହାର୍ଦ୍ଦ୍ୟର ପବିତ୍ର ବନ୍ଧନ, ନଥିବ ଅନ୍ୟାୟ ଈର୍ଷା ପାପର ରାଜୁତି। ସୀତା, କାହିଁ ତୁମେ କେତେ ଦୂରେ, କିପରି ଥରେ ବି ପ୍ରାଣ ତୁମରି ବିରହେ, ହଜିଗଲ ହଜିଗଲ କାହିଁ ତୁମେ ଏ ଅରଣ୍ୟ ମଧ୍ୟେ, କୋଉଠୁ ପାଇବି କୋଉଠୁ ପାଇବି ମୁଁ ହିଁ ତୁମରି ସନ୍ଧାନ। ଭ୍ରାତା ଭ୍ରାତା, ହୁଅନ୍ତୁନି ଧୈର୍ଯ୍ୟହରା ଭ୍ରାତା। ହଉ ସୌମିତ୍ରୀ, ଶୟନେ ସ୍ୱପ୍ନେ କିବା ଜାଗରଣେ ସଦା ଭାସି ଯାଏ ଆଖି ଆଗେ ଜାନକୀର ଛବି, ସତ ଚେଷ୍ଟା କରିପାରୁନି ତ ଭୁଲି ସେ ରୂପ ଆଉ ସେ ସଚଳ ନୟନ। ସତ କହ ସୌମିତ୍ରୀ, ସତେ ପାଇବି ଫେରି ମୋ ଜୀବନ ତାରା, ସତ କହ ସୌମିତ୍ରୀ, ସତେ ପାଇବି ଫେରି ମୋ ଜୀବନ ତାରା, ସତ କହ ସୌମିତ୍ରୀ।
ଛିଣି ଗଲା ମୋର ଜନକ ନନ୍ଦିନୀ, ଛିଣି ଗଲା ମୋର ଜନକ ନନ୍ଦିନୀ, କନକ ବରଣୀ ଦୁଃଖ ପାସରା, ସତ କହ ସୌମିତ୍ରୀ, ସତେ ପାଇବି ଫେରି ମୋ ଜୀବନ ତାରା, ସତ କହ ସୌମିତ୍ରୀ। ଆଶା ଆକାଶରୁ ମୋ ଆଜି ଇନ୍ଦ୍ରଧନୁ ଯାଇଛି ହଜି, ଆଶା ଆକାଶରୁ ମୋ ଆଜି ଇନ୍ଦ୍ରଧନୁ ଯାଇଛି ହଜି, ଚାରିପାଖେ ମୋର ଦୁଃଖର ବୈଶାଖୀ, ନୟନୁ ଝରୁଛି ଶ୍ରାବଣ ଧାରା, ସତ କହ ସୌମିତ୍ରୀ, ସତେ ପାଇବି ଫେରି ମୋ ଜୀବନ ତାରା, ସତ କହ ସୌମିତ୍ରୀ। ସତ୍ୟ ଲାଗି ରାଜ୍ୟ ତେଜିଲି, ସୀତ ଲାଗି ମୃତ୍ୟୁ ବରିଲି, ସତ୍ୟ ଲାଗି ରାଜ୍ୟ ତେଜିଲି, ସୀତା ଲାଗି ମୃତ୍ୟୁ ବରିଲି, ତୀର ଛାଡ଼ି ତରି ରହିକି ପାରଇ, ଜୀବନ ଫୁଲ ମୁକେଶର ଝରା, ସତ କହ ସୌମିତ୍ରୀ, ସତେ ପାଇବି ଫେରି ମୋ ଜୀବନ ତାରା, ସତ କହ ସୌମିତ୍ରୀ। ଭ୍ରାତା, ବିପତ୍ତିରେ ହେଲେ ଧୈର୍ଯ୍ୟ ହରା, ହଜିଯାଏ ଜ୍ଞାନ ବୁଦ୍ଧି, ଭାଙ୍ଗିଯାଏ ବଳ, ପଦ ଧରି କରେ ଅନୁରୋଧ, ଦୟାକରି କରବାରେ ଶୋକ ସମ୍ବରଣ, ସୀତାଙ୍କ ସନ୍ଧାନେ ଆସ ଯିବା ଋଷ୍ୟମୁଖ ଦିଗେ। ମୋତେ କୁହ ହନୁମାନ, କା ପୁରୁଷ ପରି ବାଳୀର ଭୟରେ ଏମିତି ମୁଁ ଲୁଚିଥିବି ବନେ କେତେ ଦିନ, କେବେ ମୋର ଦୁର୍ଦ୍ଦଶାର ହେବ ଅବସାନ? ସେଦିନ ଆଉ ବେଶୀ ଦିନ ନୁହେଁ ମାତୁଳ, ମୋର ଯାହା ମନେ ହୁଏ ସେ ଶୁଭଦିନ ଆସନ୍ନ ପ୍ରାୟ। ମୋର ବି ସେମିତି ମନେ ହୁଏ ମାରୁତି, ହୃଦୟ ଯେମିତି କହେ ଅକସ୍ମାତ୍ କାହା ସାଥେ ହୋଇବ ମିତ୍ରତା, ଆଉ ତାରି ଆଶୀର୍ବାଦେ ମୁଁ ପୁଣି ଫେରି ପାଇବି ମୋର ହୃତ ରାଜ୍ୟ ପ୍ରାରାଧିକ ପତ୍ନୀ। ହନୁମାନ କୁହନ୍ତୁ ମାତୁଳ, ତୁ କହିପାରିବୁ କିଏ ସେହି ରାମ, ଆଉ ସେଦିନ ଯେଉଁ ରମଣୀ ଆକାଶ ମାର୍ଗରୁ ରୋଦନ କରି କରି ତାର ଅଳଙ୍କାର ଉତ୍ତରୀୟ ଫିଙ୍ଗି ଦେଇଗଲା, କିଏ ସେହି ନାରୀ? ଜାଣେ ନା ମୁଁ କିଏ ସେହି ରାମ, ଆଉ ସେ ନାମ ସଙ୍ଗେ କିଏ ଅଛି ସମ୍ବନ୍ଧ ମୋର, ତେବେ ଏତିକି ଜାଣୁଛି ସେ ନାମ ଶ୍ରବଣେ ମୋର ତନୁ ହୁଏ ରୋମାଞ୍ଚିତ, ସ୍ଫୀତ ହୁଏ ବକ୍ଷ, କିଏ ଯେପରି କହେ ସେହି ରାମ ପ୍ରଭୁ ମୋର, ଆଉ ମୁଁ ତାଙ୍କର ଦାସ ଚିରଦିନ। ଆଉ ସେ ନାରୀ ହାରାମ ହାରାମ ବୋଲି ଘୋଷୁଥିଲା ମୁଖେ, ତେବେ ସେ କ'ଣ ମୋ ପ୍ରଭୁଙ୍କର? ପବନି, ଇଆଡ଼େ ଚାହିଁ ଦେଖ ତ, କିଏ ସେହି ଧନୁର୍ଦ୍ଧାରୀ ଦୟ ଆସୁଛନ୍ତି ଏହି ଦିଗେ ମୋତେ ଲକ୍ଷ୍ୟ କରି। ସଙ୍କିତ ହୃଦୟ ସଦା ସମ୍ପଦରେ ମଣାଇ ବିପଦ, ସ୍ଥିର ହୁଅ ମାତୁଳ, ମୁଁ ଦେଖୁଛି କିଏ ସେ ସେମାନେ। ନା ନା ମାରୁତି, ଏ ନିଶ୍ଚୟ କେହି ବାଳି ପ୍ରେରିତ ଦୂତ, କାହିଁ କାହିଁ କେଉଁ ଆଡ଼େ ଗଲେ ମୋର ପଞ୍ଚ ସେନାପତି ନଳ ନୀଳ ଜାମ୍ବମାନ ସୁଶେର, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, କହ କହ ହନୁମାନ, ମୁଁ କୋଉଠି ଆତ୍ମଗୋପନ କରିବି, କହ କହ ମୋତେ। ନା ମାତୁଳ, ତୁମେ ବୃଥା ଭୟ ପରିହାର କରି ଧୈର୍ଯ୍ୟ ଧର, ମୋର ଯାହା ମନେ ହୁଏ ଏମାନେ ବାଳିର ଦୂତ ନୁହନ୍ତି। ନା ନା ହନୁମାନ, ମୋର ଅନୁମାନ କେବେ ମିଥ୍ୟା ହୋଇପାରେ ନା, ଋଷ୍ୟମୁଖ ପର୍ବତକୁ ମାତଙ୍ଗ ଋଷିଙ୍କ ଅଭିଶାପ ଭୟରେ ବାଳି ଆସି ନପାରି ନିଶ୍ଚୟ ତାର ଚାରମାନଙ୍କୁ ମୋତେ ବିନାଶ କରିବାକୁ ପଠାଇଛି। କୁହ କୁହ ମାରୁତି, କ'ଣ କରିବି ମୁଁ, କୁହ। ତୁମେ ଏବେ ଯାଇ ଚାରି ସେନାପତିଙ୍କ ସହିତ ଅନ୍ତରାଳରେ ରୁହ। ଆଉ ତୁମେ? ମୁଁ ଯାଉଛି କପଟ ବ୍ରାହ୍ମଣ ବେଶରେ ତାଙ୍କର ପରିଚୟ ବୁଝି ଆସିବି। ଲକ୍ଷ୍ମଣ, ମନେ ହୁଏ ଏଇ ବୋଧେ ରୋଷମୁଖ ଗିରି,
ଆଉ ନିକଟରେ ତାର ପମ୍ପା ସରୋବର। ହଁ ଭ୍ରାତା, ଏଇଠାରେ ସୁଗ୍ରୀବଙ୍କ ସାଥେ ହେବ ବୋଲି ମିତ୍ରତା ତୁମ୍ଭର କହିଥିଲା ପକ୍ଷୀବର ଜଟାୟୁ ପଥରେ। ଆଉ କହିଥିଲା ସବରୁଣୀ, ସେ ବନ୍ଧୁତ୍ୱ ଫଳେ ମୁଁ ହିଁ ଲଭିବି ଜାନକୀ, କିନ୍ତୁ ଗହନ ଏ ବନପଥେ କାହାର ଯେ ମିଳେ ନାହିଁ ଦେଖା, କାହାକୁ ବା ପଚାରିବା ତାଙ୍କରି ସନ୍ଧାନ। ଏଇ ଦେଖନ୍ତୁ ଭ୍ରାତା, ଜନୈକ ବ୍ରାହ୍ମଣ କିଏ ଆସେ ଏଇ ପଥେ, ତାଙ୍କଠାରୁ ମନେ ହୁଏ ମିଳିବ ସନ୍ଧାନ। ଆହା, ଏ କି ଅପୂର୍ବ କମନୀୟ କାନ୍ତି, ଏଇ ରୂପ ତ କେବେ ମୁଁ ଦେଖିନାହିଁ ନେତ୍ରୀ। ଏ ମୋର କ'ଣ ହେଲା, ଏମାନଙ୍କୁ ଦେଖୁ ଦେଖୁ ବଳ ବୀର୍ଯ୍ୟ ବିକ୍ରମ ମୋହର କୋଟି ଗୁଣା ବଢ଼ିଗଲା କିମ୍ପା। ବୁଝିଲି, ଏ ନିଶ୍ଚୟ ବୈକୁଣ୍ଠପତି ନାରାୟଣ। କିଏ ତୁମ୍ଭେ ବ୍ରାହ୍ମଣ, ଆମ୍ଭଙ୍କୁ ଏମିତି ନିରେଖି ଦେଖୁଛ କାହିଁକି? ତା ପୂର୍ବରୁ କିଏ ତୁମେମାନେ, ସତ୍ୟ ତୁମ ପରିଚୟ ଦେବ କି ସୂଚୀରେ? ଅଯୋଧ୍ୟାର ନରପତି ଦଶରଥ ସୁତ ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ, ପିତୃ ସତ୍ୟ ପାଳି ଆସିଥିଲୁ 14 ବର୍ଷ ଘୋର ବନବାସେ, ପଞ୍ଚବଟି ବନେ ହଜିଲା ମୋ ପ୍ରିୟତମା ଜାନକୀ, ସେ ଜନକ ତୁଳଣୀ ଖୋଜୁ ଆମେ ପେନିଭ୍ରାତା, ଏ ସ୍ଥାନକୁ ଆସିଥିଲୁ ସୁଗ୍ରୀବଙ୍କ ସାକ୍ଷାତ ଉଦ୍ଦେଶ୍ୟ। ବୁଝିଲି, ତୁମେ ହିଁ ମୋର ଆରାଧ୍ୟ ଠାକୁର, ଶ୍ୟାମ ଦୁର୍ବାଦଳ ତନୁ ମୁନିଜନ ନେତ୍ରଭୂତି ରାମ ସ୍ୱୟଂ ପରମ ବ୍ରହ୍ମ, ଘେନ ଘେନ ପ୍ରଣାମ ସାଦରେ। ତୁମେ କିଏ ବ୍ରାହ୍ମଣ? ପ୍ରଭୁ, ମୁଁ ହେଉଛି ହନୁମାନ ପବନ ନନ୍ଦନ, ସୁଗ୍ରୀବଙ୍କ ଅନୁଚର ହୋଇ ରହିଛି ଋଷିମୁଖ ଶିଖି। ପୂର୍ବେ ମୋତେ ବର ଦେଇ କହିଥିଲେ ବ୍ରହ୍ମା, ତୁମେ ହିଁ ମୋ ଜୀବନର ସ୍ୱାମୀ, ମୁଁ ତୁମର ଦାସ ଚିରଦିନ। ଏବେ ଏଇ ଦେଖନ୍ତୁ ସ୍ୱରୂପ ମୋହର। ପ୍ରଭୁ, ଅନେକ ଦିନ ଏ ପଦକମଳ ଖୋଜୁଥିଲି ମୁହିଁ, ଏ ଦାସକୁ ପଦ ସେବାରୁ ବଞ୍ଚିତ କରନ୍ତୁ ନାହିଁ ପ୍ରଭୁ, ବଞ୍ଚିତ କରନ୍ତୁ ନାହିଁ। ତୁମର ଇଚ୍ଛା ପୂର୍ଣ୍ଣ ହେଉ ପବନସୁତ, ଚାଲ ଚାଲ ଏବେ ଯିବା ଆମେ ସୁଗ୍ରୀବଙ୍କ ପାଶେ। ଚାଲନ୍ତୁ ପ୍ରଭୁ। ମାତୁଳ, ଦେଖନ୍ତୁ ମାତୁଳ, ଇଏ ସେଇ ବୈକୁଣ୍ଠପତି ନାରାୟଣ, ରାମ ଅବତାର ଯାର, ଦୁଷ୍ଟ ନାସି ସାଧୁଜନ ପରିତ୍ରାଣ ଅର୍ଥେ ଶଙ୍ଖ ଚକ୍ର ଗୋଦା ପଦ୍ମ ତେଜି ଧରିଛନ୍ତି ଧନୁସର କରେ, ସୀତାଙ୍କୁ ହରାଇ ଆସିଛନ୍ତି ତୁମରି ସାକ୍ଷାତେ, ପାଶେ ତାଙ୍କ ଅନୁଜ ଲକ୍ଷ୍ମଣ। ଆଚ୍ୟ, ଧନ୍ୟ ହେଲା ପ୍ରାଣ ଆଜି ତୁମରି ଦର୍ଶନେ, ପ୍ରଣାମ ଘେଣା କର, ଚିହ୍ନନ୍ତୁ ତ ଏ ଅଳଙ୍କାର ଉତ୍ତରୀୟ କାର। ଉତ୍ତରୀୟ ଅଳଙ୍କାର ହେଉଛି ମୁଁ ସୀତାଙ୍କର, ହତ୍ରିପତ୍ନୀ ଅନସୂୟା ଦେଇଥିଲେ ଉପହାର ଯାକୁ ଲକ୍ଷ୍ମଣ, ଏ ଅଳଙ୍କାର ନୁହେଁ କି ମୁଁ ଜାନକୀର? ପ୍ରଭୁ, ଦେବୀଙ୍କ ଶ୍ରୀପାଦ ବିନା ଦେଖିନାହିଁ ଶ୍ରୀମୁଖ ମୁଁ କେବେ, ଏଥିମଧ୍ୟ ଚିହ୍ନୁଛି ଏ ଚରଣ ନୂପୁର ଅଟେ ଦେବୀଙ୍କର। କୁହ ବନ୍ଧୁ କୁହ, କୋଉଠୁ ପାଇଲ ତୁମେ ଜାନକୀ ଭୂଷଣ? ଏକ ଦିନେ ପର୍ବତ ଶିଖରେ ବସିଥିଲେ ଘେନି ମୁହିଁ 4 ସେନାପତି, ଏ ସମୟ ଆକାଶ ପଥରେ ନାରୀ ଏକ କାନ୍ଦି କାନ୍ଦି ଯାଉଥିଲା ରଥେ, ମୋତେ ଦେଖି ଏ ସମସ୍ତ ଗଲେ ଫିଙ୍ଗି ଦେଇ କହିଗଲେ, ଦେବ ଏହାକୁ କେବେ ଯଦି ଭେଟ ତୁମେ ଶ୍ରୀରାମ ଲକ୍ଷ୍ମଣ, ରାକ୍ଷସ ରାବଣ ମୋତେ ନେଉଛି ଚୋରାଇ। ସଖା, ସେଇ ସେଇ ମୋ ଜାନକୀ, ମୋ ପ୍ରାଣପ୍ରିୟା, ଦେଖି ତାର ଶ୍ରୀଅଙ୍ଗ ଭୂଷଣ ଫାଟିଯାଏ ଛାତି, ବିସ୍ମୃତିର କେତେ ସ୍ମୃତି ଜାଗି ଉଠେ ମନେ। ଧୈର୍ଯ୍ୟ ଧର ସଖା, ଧୈର୍ଯ୍ୟ ଧର, ଦେଉଛି ମୁଁ କଥା, ଯଦି ମୋର ଭାଗ୍ୟ ଫେରେ କେବେ ଚାରିଦିଗେ ବେଶୀ ଚାରିଦୂତ, ବୁଝିବି ମୁଁ ଭେଦ ତାର ଯେତେ, ରାବଣକୁ ସବଂଶରେ କରିବି ନିଧନ, ସମର୍ପିବି ସୀତେୟାଙ୍କୁ ତୁମରି ଛାମୁରେ। ଧଣ୍ଡ ଧଣ୍ଡ ହେଲା ପ୍ରାଣ ମୋର, ଶୁଣିତବ ଅମୃତ ବଚନ, କୁହ ସଖା, କି କାରଣେ ତେଜି ରାଜ୍ୟ ରାଜ ସିଂହାସନ କରିଛ ଆତ୍ମଗୋପନ ଆସି ଏଇ ରୋଷମୁଖ ଶିଖେ?
कहिबाको प्रभु नस्पुरे वचन कि कहिबि सही कथा कहिबाको प्रभु नस्पुरे वचन कि कहिबि सही कथा से दारुण दुख शुणिले पाषाण पराणे पाइब व्यथा हे मोर मंद कपाल ভাই সাজিলা ভগারি মোর হে মোর মন্দ কপাল ভাই বলে ভাই বলি এ সংসার পর্বত পার ইটালি ভাই বলে ভাই বলি এ সংসার পর্বত পার ইটালি ভাই নেই ভাই সরগ গড়াই নাহি কেই ভাই বলি হে কিস হইলা পুণি তুমি আখিরু পোছুছ পানি হে কিস হইলা পুণি শুণ বন মালি মহাবলি বালি হটে মো অগ্রজ ভাত শুণ বন মালি মহাবলি বালি হটে মো অগ্রজ ভাত ভারি যাকু বলে হরি সে সে মোতে রাজু কলা বিতাড়িত হে তার উৎপাতে মুহি ঋষ্য মুকে অছি গোপ্য হই হে তার উৎপাতে মুহি যাহা মু দেখুছি আম দুই জনকর সমদশা সমবস্থা হ সখা দুহিঙ্কর সমদশা কেবল এতিকি প্রভেদ তুমি নির্ভয়ে ভ্রমণ কর আউ মু বাণী ভয়ে ভয়ভীত সদা সে ভয় তোমার অচিরে দূর হব সখা বধি বাড়ি রাজ্য মুহি দেবী তুম হস্তে সখা বলি সম্বোধন করেছি তুমি থর্চ থর বিশ্বাস হয়ে না আর্য বাড়ি বাড়ি বিশ্ব জয়ী তা সমান অবীর না ত্রিভুবনে কে আর্য নুহে মিত্র বলি ডাক কণ কলে তুম মনর সন্দেহ মোচন হব সেই কথা কুহ মতে এবে এই দেখ প্রভু বাড়ি দ্বারা নিক্ষিপ্ত দুন্দুর্ভি রাক্ষসর বিশাল অস্থি কঙ্কাল এঠারে পড়িছি তাকু যদি তুমি ফিঙ্গি দেই পারিব এই সামান্য কথা পাই এতে চিন্তা তেবে দেখো পর্বত সমান সেই দুন্দুর্ভি রাক্ষসর অস্থিকু মু মোর বামপাদ অঙ্গুষ্ঠিরে বেনি যোজনকু ফিঙ্গি দৌছি এবে বিশ্বাস হেলা তো প্রভু যেতেবেলে বাড়ি তাকু বধ করিথিলা সেতেবেলে সে থিলা রক্ত মাংসরে পূর্ণ এবে সেথিরে কেবল অস্থি থিলা তেণু তোমার পাদ লাগন্তে তাহা শূন্যে শূন্যে উড়িগলা তবে কুহ সখা আউ কেউ পরীক্ষার হেবি তুম বিশ্বাস ভাজন সখা এই সম্মুখে যে সপ্তশালা দেখুছ হ্যাঁ তাহা চন্দ্রবৃত্তাকারে বিদ্যমান হয়েছি সে সবকু বাড়ি বিনা ক্লেশে হলাই পত্র শূন্য করে দিয়ে তাকু যদি তুমি একা কাণ্ড করে ছেদন করে পারিব মু তবে বিশ্বাস যিবি তুমি বাড়িকে বদ্ধ করে পারিব না তা হেই পারে না লক্ষ্মণ তা পূর্বরু এ অনার্যকু মু আগে বিনাশ করে আর্য রে রে মূর্খ বানর তো কর জানি না মো ভ্রাতা মোর ত্রিপুর বিজয় আরে রে পামর কপি কাহাকু কি কথা যাও কহিকি আরে রে পামর কপি চাহিলে যা সর দহিব ত্রিপুর কেতে পরখিবু তাকু তুহিকি আরে রে পামর কপি কাহাকু কি কথা যাও কহিকি আরে রে পামর কপি বাল্যকালু তাড়কা বধি শিবধনু পারে যে ভাঙ্গি বাল্যকালু তাড়কা বধি শিবধনু পারে যে ভাঙ্গি পরশুরাম দর্প করি পারে চূর্ণ তাকু তু ভাবিলু এড়ে হীন কি আরে রে পামর কপি কাহাকু কি কথা যাও কহিকি
अरे रे पमर कपी लखे साल पारे जे भेदी लखे बाली पारे जे बधी लखे साल पारे जे भेदी लखे बाली पारे जे बधी थार सप्त साल ताकू तु देखाऊ तो मुह कुटी केला जो नाही की आरे रे पामर कपी कहाकू की कथा जाऊ कही की आरे रे पामर कपी। छी लक्ष्मण मित्र को मोर सेपरी कह नाही तांकर संदेह मोचन पाई मु तांकु अभय प्रदान करिछि। एई देख सखा मु एई मुहूर्त रे सप्तशाल छेदन करुछि। कि आश्चर्य क्षणिक रे सप्तशाल भेद करि सर प्रवेशला पातालपुरी रे। धन्य धन्य तुमे प्रभु तुम्भ करे हेब निश्चय बाळीर निधन। एबे आस सखा एई मोर बक्ष परे आस ता पर्वर मोर शपथ सुनंतु प्रभु। सूर्य चंद्र दश दिगपाल साक्षी रखी करुची शपथ स्वर्ग मर्त क्षीरमा पातारी जे स्थाने थांतु जानकी तांकु निश्चय करिबी उद्धार। सौमित्री एबे प्रज्वलित कर अग्नि साक्षी रखी आमे दुहें करिबु मित्रता। यथादेश भ्राता। हे अग्निदेव हे अग्निदेव तुम्भंकु साक्षी रखी आमे आज तुम्भंकु साक्षी रखी आमे आज परस्पर मित्र हेबा संगे संगे ए नियम करुछु। परस्पर मित्र हेबा संगे संगे ए नियम करुछु। जणकर विपत्ति को दोहिंकर विपत्ति मने करी जणकर विपत्ति को दोहिंकर विपत्ति मने करी ताहा दूर करिबा पई प्राणपणे चेष्टा करिबु। ताहा दूर करिबा पई प्राणपणे चेष्टा करिबु। एथिरे जदि अन्यथा करिबु ताहले अमर नरकवास हेब। जय पुरुषोत्तम श्री रामचंद्रंकर जय जय महाराजा सुग्रीवंकर जय। सखा एबे किष्किंधा को फेरी जाओ निर्भयरे बाळी को युद्ध पाई आह्वान दियो। मु अंतरालरे रही निश्चयता को निधन करिबी। एबे चाल मातुळ स्वयं वैकुंठपति नारायण एबे जहार सहाय तार पुणी भय कहा को। बाली गभीर निद्रे अचेतन ताकु दर्शन दबार ये होची उपयुक्त समय। के तुमे मोर रूप देखि मते तुमे चिन्हि पारुना बाली? ना चिन्हि पारुनी से दिव्य दृष्टि मोर नाही। तेबे अपेक्षा कर खूब निकट रे तुमे मते चिन्हिबो। आह के लावण्यमय रूप के तुमे जीवा पूर्वरु मते तुमर परिचय दे जाओ। मोर परिचय शुणते मु होची अयोध्यापति दशरथंक सुत रामचंद्र। रामचंद्र क्षणे रुह क्षणे रुह रामचंद्र तुमर सुंदर नवदुर बादल रूप मते मुक्त करिचे। मु नेत्र पुरे थरे भल भावरे देखिले। अरे ये कौन हैला चले गल रामचंद्र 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 कौन कौन है ले प्रभु? मु गोटे स्वप्न देखले रानी। स्वप्न की स्वप्न? सुंदर युवकटी नव निरद परि तार रूपकांति मस्तक रे जटा भार कटिरे कसा कौफुले हृदय रे बनमाळ स्कंद रे धनु आउ तुळीर से प्रथमे आहुला हातरे मते भवसागर पारी हवा पाई डाकिले। तापरे तापरे कौन हैला स्वामी?
ତାଙ୍କୁ ପରିଚୟ ପଚାରିବାରୁ ସେ ମୋତେ ଉତ୍ତରରେ କହିଲେ, ସେ ହେଉଛନ୍ତି ଅଯୋଧ୍ୟାପତି ଦଶରଥ ତନୟ ରାମଚନ୍ଦ୍ର। ରାମଚନ୍ଦ୍ର? ହଁ, ଠିକ ସେଇ ରୂପ। ହଁ ହଁ, ଠିକ ସେଇ ରୂପ। ମୁଁ ମଧ୍ୟ କାଲି ତାଙ୍କୁ ସ୍ୱପ୍ନ ଦେଖିଛି। ତୁମେ ମଧ୍ୟ ସ୍ୱପ୍ନ ଦେଖିଛ? ହଁ, ସେ ଯୁବକ ଆସି ତୁମ୍ଭକୁ ମୋ ଠାରୁ ବଳାତ୍କାରରେ ଛଡେଇ ନେଇ ଯାଉଛନ୍ତି। ଛାଡ଼ ରାଣୀ, ସେ ସବୁ ସ୍ୱପ୍ନ, ସ୍ୱପ୍ନ କଣ ସତ ହୁଏ? ମହାରାଜଙ୍କର ଜୟ ହେଉ। କି ସମ୍ବାଦ ଦୂତ? ସୁଗ୍ରୀବ ରଣର ଆହ୍ୱାନ କରିଛନ୍ତି ମହାରାଜ। କଣ କହିଲ ଦୂତ? ସୁଗ୍ରୀବ ରଣର ଆହ୍ୱାନ କରିଛି? ବେଶ, ମୁଁ ଯାଉଛି। ନା ସ୍ୱାମୀ, ନା, ତମେ ଯାଉନି। ମୋ ମନ କାହିଁକି ଭଲ ଲାଗୁନି। କିଏ ଯେମିତି କହୁଛି, ତାରା ତୋ ସ୍ୱାମୀକୁ ବାରଣ କର। ତାରା ମହାଦେବୀ ବାଳିକା ପୁରୁଷ ନୁହେଁ, ଭୀରୁ ନୁହେଁ। ସ୍ୱାମୀ, ସ୍ୱାମୀ, ରେ କୁଳାଙ୍ଗାର, ଥରେ ମୋ ନିକଟରୁ ପଦାଘାତ ଭୟରେ ଜୀବନ ନେଇ ପଳାୟନ କଲା ପରେ ତୁ ଯମ ସାଥିରେ ଲଢିବା ପାଇଁ ପୁଣି ଥରେ ଯମପୁରୀକୁ ଆସିଛୁ। ମୁଁ ମଧ୍ୟ ସେମିତି ଭାବିନଥିଲି। ଏକା ମା ପେଟରୁ ଜନ୍ମ ହେଇ ତୁମେ ମୋତେ ମୋର ପ୍ରାପ୍ୟରୁ ବଞ୍ଚିତ କରି ଏତେ ବଡ ଅନ୍ୟାୟ କରିବ ବୋଲି। ସେ କଥା ଛାଡ଼, ଆଜି ଯେତେବେଳେ ନିଜେ ତୁ ଆସି ନିଜର ମୃତ୍ୟୁ ପାହାଚରେ ପାଦ ଦେଇଛୁ, ଏଥର ତାର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହେଇଯା। ପ୍ରସ୍ତୁତ ନ ହୋଇ ସୁଗ୍ରୀବ କେବେ ବିପଦର ସମ୍ମୁଖକୁ ଆସେନି, ଏ କଥା ତୁମେ ଭୁଲି ଦଉଛ କାହିଁକି? ସୁଗ୍ରୀବ ଚିତ୍କାର କରି ଲାଭ ନାହିଁ, ପ୍ରସ୍ତୁତ ମୁଁ। ଏତେ ଦମ୍ଭ, ଏତେ ଗର୍ବ କୋଉଥି ପାଇଁ? ଆରେ ଆରେ ନୀଲଜ, ତୁ ଏଡ଼େ ତୋର ଦମ୍ଭ। ଆରେ ଆରେ ନୀଲଜ, ତୁ ଏଡ଼େ ତୋର ଦମ୍ଭ। ସିଂହ ପାସେ ଦେଖାଉଛୁ ଶୃଗାଳର ଗର୍ବ, ଦର୍ପ ଭାଙ୍ଗି ଦେବି ରେ, ଦର୍ପ ଭାଙ୍ଗି ଦେବି ରେ, ତୋ ରକ୍ତରେ ହୋଲି ମୁଁ ଖେଳିବି ରେ। ତା ପୂର୍ବରୁ ମୂର୍ଖ ତୋହେ ଲୁଟି ବୋଭୁ ତଳେ, ତା ପୂର୍ବରୁ ମୂର୍ଖ ତୋହେ ଲୁଟି ବୋଭୁ ତଳେ। ଜମର ଜମ ଆସିଛି ଆଜି ତୋ ସଂଘାରେ, ସମ ଫାସ ଧରି ରେ, ସମ ଫାସ ଧରି ରେ, ଆଜିଠୁ ତ କାଳ ଗଲା ପୁରୀରେ। ମରଣକୁ ଯଦି ବଳି କରୁଛୁ ବରଣ, ମରଣକୁ ଯଦି ବଳି କରୁଛୁ ବରଣ, ଏବେ ଭୋଗ ସାଥୀ ତୋର କିଏ କାର, ଜମ ଚିହ୍ନିଥା ମୂର୍ଖରେ, ଚିହ୍ନିଥା ମୂର୍ଖରେ, କାହାକୁ ମାରୁଛି କିଏ ଦେଖରେ। ବେଶ, ତେବେ ଶକ୍ତିର ପରୀକ୍ଷା ହୋଇଯାଉ। ଲକ୍ଷ୍ମଣ, ଅଗ୍ରଜା, ଦୁଇ ଭାଇଙ୍କର ଗୋଟିଏ ରୂପ, ଦୁହିଁଙ୍କ ଭିତରୁ କିଏ ବାଳି କିଏ ମୋର ମିତ୍ର ମୁଁ ଠିକ ରୂପେ ଚିହ୍ନି ପାରୁନି। ଏବେ କହ, ବାଳିକୁ ମାରିବି କେମିତି? ଏଇ ଅନ୍ତରାଳକୁ ଆସନ୍ତୁ, ତାର ଗୋଟେ ମୀମାଂସା କରିବା। ଥରକ ପାଇଁ ମୋ ରାଜ୍ୟର ସୀମା ତୁ ନ ମାରୁ। ସଖ, ସଖ, ତୁମେ ଏ କଣ କଲ? ସଖ, ସଖ, ତୁମ ଭରସାରେ ମୁଁ ଯୁଦ୍ଧ ଯାତ୍ରା କଲି, ଅଥଚ ସଖ, ମୁଁ କଥା ଦେଇ କଥା ରଖିପାରିଲି ନାହିଁ। ହଁ ସଖ, କାହିଁକି କାହିଁକି ଏମିତି ହେଲା? ଆଉ ଦଣ୍ଡେ ରହିଥିଲେ ପିଧାଘାତେ ପାଳି ଆଉ ମୋ ପିଣ୍ଡରେ ପ୍ରାଣ ରଖିନଥାନ୍ତା। ଅସଖ, କି କରନ୍ତି ମୁହିଁ, ବାରି ନ ପାରିଲି, ବେନି ଭାଇ ଦିଶ ଏକାପରି। ଯଦି ସର ବାଜିଥାନ୍ତା ତୁମ ଦେହେ ଯାଇ ମିତ୍ରବଧ ପାତକରେ ହୋଇଥାନ୍ତି ଭାଗି। ଏଥିପାଇଁ ଏଥିପାଇଁ ଉପାୟ କର ମିତ୍ର। ନିଅ, ନିଅ ଏଇ ଗଜପୁଷ୍ପହାର,
ଗଳାରେ ଲମ୍ବାଇ ଯାଅ ସମର ପ୍ରାଙ୍ଗଣେ, ଆମ୍ଭେ ଦୁହେଁ ଯାଉଅଛୁ ତୁମ୍ଭ ପଛେ ପଛେ। ଚାଲନ୍ତୁ ମାତୁଳ, ଏଇଥର ନିର୍ଭୟରେ ଚାଲନ୍ତୁ। ଜୟ ମହାରାଜ ସୁଗ୍ରୀବଙ୍କର, ଜୟ ମହାରାଜ ସୁଗ୍ରୀବଙ୍କର, ଜୟ ମହାରାଜ ସୁଗ୍ରୀବଙ୍କର। ନା, ମୁଁ କାହାରି କଥା ଶୁଣିବିନି। ଏଥର ସୁଗ୍ରୀବର ନୃତ୍ୟ ଅନିର୍ବାଚ୍ୟ। ଟିକିଏ ମୋ କଥା ଚିନ୍ତା କରନ୍ତୁ ପ୍ରଭୁ, କାଲି ଯୋଉ ସୁଗ୍ରୀବ ରଣରେ ପରାସ୍ତ ହୋଇ ପଳାୟନ କରିଥିଲା, ସେ ଆଜି କାହିଁକି ପୁଣି ଆସିଛି? ମନେ ପକାନ୍ତୁ, ମନେ ପକାନ୍ତୁ ସେଦିନର ସ୍ୱପ୍ନ କଥା। ଅଙ୍ଗଦ କହୁଥିଲା ସେଇ ପୂର୍ଣ୍ଣ ବ୍ରହ୍ମ ରାମଚନ୍ଦ୍ର ଆଜି ସୁଗ୍ରୀବକୁ ସହାୟ ହୋଇଛନ୍ତି। ମୁଁ ମଧ୍ୟ ସେ କଥା ଶୁଣିଛି, ହେଲେ ହେଲେ କଣ ପ୍ରଭୁ? ରାମଚନ୍ଦ୍ର ସ୍ୱୟଂ ବୈକୁଣ୍ଠପତି ନାରାୟଣ, ସେ ଧର୍ମଜ୍ଞ ସମଦ୍ରଷ୍ଟା, ସେ ଏକା ସୁଗ୍ରୀବକୁ କାହିଁକି ସହାୟ ହେବେ, ମତେ କାହିଁକି ରହିବେ? ସେ କଣ ଏକା ମିତ୍ର ଶତ୍ରୁ ନୁହନ୍ତି? ସେ ପରା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ସେ କଥା କଣ ମୁଁ ସ୍ୱୀକାର କରୁନି? ତେବେ ତୁମ ଦୁଶ୍ଚିନ୍ତା କାହିଁକି? ନା ପ୍ରଭୁ, ମୋର କାହିଁକି ଆଶଙ୍କା ଜାତ ହଉଛି? ତୁମେ ଆଜି ଯୁଦ୍ଧ ଯାତ୍ରା କରନି। ଦୟା କର ଦାସୀ ପରି କରୁଛି ଦଇନୀ, ସ୍ୱାମୀ କରୁଛି ଦଇନୀ, ମୁଁ ଶଙ୍ଖା ସିନ୍ଦୁର ପାଇଁ ପତାଉଛି କାନି ଦିଅ ଏହି ଛୋଟ ଭିକ୍ଷା, ମାନି ମନା ନ ଜାର ଏହି ଛୋଟ ଭିକ୍ଷା। ଶୁଣ ରାଣୀ, ତୁମେ ଯେତେ ଯାହା କହିଲେ ବି ମୁଁ କଦାପି ମୋ ସଂକଳ୍ପରୁ ବିରତ ହେବିନି। ଆଜି ଯୁଦ୍ଧରେ ମୁଁ ମରେ, ନହେଲେ ସୁଗ୍ରୀବ ମରୁ, ଏଇ ମୋର ପ୍ରତିଜ୍ଞା। ସ୍ୱାମୀ, ନିଅ ତାରା, ମୁଁ ବୀର, ମତେ ବୀର ପରି ସଜେଇ ଦିଅ, ହସି ହସି ବିଦାୟ ଦିଅ। ସ୍ୱାମୀ, ତବ ଆଦେଶ ଶିରଧାର୍ଯ୍ୟ, ତଥାପି ମନ ମୋର ମାନୁ ନାହିଁ। ଆଦେଶ ପାଳନ କର ନାରୀ। ଜୟ କିଷ୍କିନ୍ଧ୍ୟପତି ବାଳୀଙ୍କର, ଜୟ ମହାରାଜା ସୁଗ୍ରୀବଙ୍କର। ନିର୍ଲଜ, ତୋ ମୁହଁକୁ ଲଜ୍ଜା ନାହିଁ? କାଲି ସମରରେ ପରାସ୍ତ ହେଇ ଆଜି ପୁଣି ଆସି ରଣହୁଙ୍କାର ଛାଡ଼ୁଛୁ? ଜ୍ୟେଷ୍ଠ ଭ୍ରାତ ହୋଇ କନିଷ୍ଠ ପତ୍ନୀକୁ ହରଣ କର, ତୁମେ ଯଦି ସେଥିପାଇଁ ଲଜ୍ଜିତ ନୁହ, ଏ ସାମାନ୍ୟ କଥା ପାଇଁ ମୋତେ ପୁଣି ଲଜ୍ଜ ଲାଗିବ କାହିଁକି? ସତୀବ, ମନେ ରଖ, ମୋ ହାତରୁ ଆଜି ତୋର ତ୍ରାହି ନାହିଁ। ଆଜିର ଯୁଦ୍ଧ ତୋ ଜୀବନର ଶେଷ ଯୁଦ୍ଧ। ତା ପୂର୍ବରୁ ତୁମେ ବି ମନେ ରଖ, ଆଜିର ଅଭିନୟ ତମ ଜୀବନର ଶେଷ ଅଭିନୟ। କୋଉଠି ତୁମେ ମିତ୍ର? ଏବେ ତୁମର ପ୍ରତିଜ୍ଞା ପାଳନ କର। ନାହିଁ ମିତ୍ର, ଏଇ ଛାଡ଼ିଲି ମୁଁ ନାରାୟଣ ତୀର। ଏ ତୁମେ କଣ କଲ ରାମଚନ୍ଦ୍ର? ବିନା ଦୋଷରେ ମତେ ହତ୍ୟା କଲ। କୋଉଠି ତମେ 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 ଦର୍ଶନ ଦିଅ। ଏଇ ଚାହିଁ ଦେଖ ମାତୁଳ, ତୁମରି ସମ୍ମୁଖରେ ରାମ ଲକ୍ଷ୍ମଣ ଉଭା ହୋଇଛନ୍ତି। ରାମଚନ୍ଦ୍ର ପୁରୁଷୋତ୍ତମ, ତମେ ଏ କଣ କଲ? ଯଦି ସୀତାରେ ତୁମର ପ୍ରୟୋଜନ ଥିଲା, ମତେ କହିଥିଲେ, ମୁଁ ସମ୍ବାଦ ପ୍ରେରଣ କରିବା ମାତ୍ରେ ରାବଣ ନିଜେ ଆଣି ସୁନା ହାନ୍ଦଳରେ ସୀତାଙ୍କୁ ଛାଡ଼ି ଦେଇ ଯାଇଥାନ୍ତା।
ଯଦି ତୁମେ ଚାହିଁଥାନ୍ତ ସୁଗ୍ରୀବକୁ ଯୁବରାଜ ପଦରେ ଅଭିଷିକ୍ତ କରିଥାନ୍ତି, ତା ନ କରି ଯୁଦ୍ଧରେ ବ୍ୟସ୍ତ ଥିବା ସମୟରେ ବଣ ଉହାରରେ ଛପି ରହି ତୁମେ ମୋତେ ହତ୍ୟା କରି ତୁମ ଯଶରେ କଳଙ୍କ ବଳିଲ କାହିଁକି? ହେ ମାନର ରାଜ, ଏଥିରେ ମୋର ତିଳେ ମାତ୍ର ଦୋଷ ନାହିଁ। କ୍ଷତ୍ରିୟର ଧର୍ମ ହେଲା ଦୁଷ୍ଟ ନାଶି ସନ୍ଥ ପାଳନ କରିବା, ଧର୍ମର ରକ୍ଷା କରିବା। ତୁମେ ଧର୍ମ ଭ୍ରଷ୍ଟ ହେଇ ଭ୍ରାତୃପତ୍ନୀକୁ ବଳପୂର୍ବକ ହରଣ କରିଥିବାରୁ ମୁଁ ତୁମକୁ ଏ ଦଣ୍ଡ ଦେଇଛି। ଯଦି ଏଥିରେ ମୋ ପ୍ରତି ତୁମର ରୋଷ ଜାତ ହେଉଛି, ଅପେକ୍ଷା କର, ମୁଁ ତୁମକୁ ପ୍ରାଣଦାନ ଦେଉଛି। ହେ ବୈକୁଣ୍ଠପତି ନାରାୟଣ, ହେ ରାମଚନ୍ଦ୍ର, ତମେ ଏତେବେଳେ କ'ଣ କହୁଛ ଭାଇ? ଯଦି ଆଜି ଏ ସୁଯୋଗ ମୁଁ ହରାଏ, ତୁମ ହସ୍ତରେ କ'ଣ ମୁଁ ଆଉ ମରିପାରିବି? ହେ ପରମ ବ୍ରହ୍ମ ସନାତନ, ଏଥର ମୋର ସମସ୍ତ ଦୋଷ କ୍ଷମା ଦେଇ ମତ ତମ ଚରଣ ଶ୍ରୀ ଚରଣରେ ଭାଇ ସ୍ଥାନ ଦିଅ ପ୍ରଭୁ, ଭାଇ ସ୍ଥାନ ଦିଅ। ଶ୍ରୀରାମ, ହେ ରାମ, ଭାଇ ହେ ରାମ। ଧୈର୍ଯ୍ୟ ଧର ସୁଗ୍ରୀବ, ଭାଇ ତୁମର ଏବେ ବୈକୁଣ୍ଠପୁର ଯାତ୍ରୀ, ତାଙ୍କ ପାଇଁ ଆଉ କାନ୍ଦ ନାହିଁ। ଯାଅ, ବୈଦିକ ବ୍ୟବସ୍ଥା ଅନୁସାରେ ଏବେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାର ଆୟୋଜନ କର। ଆରେ କିଏ କିଏ ନାରୀ, ବିପର୍ଯ୍ୟସ୍ତ କେଶ, ଭୀମ ଭୈରବ ମୂର୍ତ୍ତି, ସେ କାହିଁକି ମୋ ଆଡ଼କୁ ଛୁଟି ଆସୁଛି? ମୁଁ ସେଇ ରାମ ସମ୍ମୁଖେ ତୁମର। ତମେ ସେଇ ରାମ, ତମେ ମୋ ସ୍ୱାମୀଙ୍କ ହତ୍ୟା କରିଛ। ହୋ ସ୍ୱାମୀ, ସ୍ୱାମୀ ଉଠ, ସ୍ୱାମୀ ଉଠ, ଥରେ ପ୍ରିୟା ବୋଲି ଡାକ। ହେ ଭଗିନୀକୁ ଏକା ଛାଡ଼ି ତମେ କୁଆଡ଼େ ଗଲ? ସ୍ୱାମୀ ତମେ କୁଆଡ଼େ ଗଲ? ଦେବୀ ଦେବୀ, ଶାନ୍ତ ହୁଅ ଦେବୀ, ମୋ କଥା ଶୁଣ। ତମ କଥା ଶୁଣିବି? ତମ କଥା ଶୁଣିବି ନା? ତୁମ ପରି ଅଧମୀ ଦୁରାଚାରୀ ମୁଁ କରିବୁ କିଛି ହେଲେ ଶୁଣିବାକୁ ଚାହେଁ ନା। ପତିବ୍ରତା ସତୀ ନାରୀକୁ ତୁମେ ବିଧବା କରିଛ, ଭଗବାନ ହେଲେ ବି ମୁଁ ତୁମକୁ କ୍ଷମା ଦେବି ନାହିଁ। ଆସ, ମୋ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହୁଅ। ତୁମର ଅସ୍ତିତ୍ୱ ସାତିନାରୀ ଲୋପ କରି ପାରେ କି ନାହିଁ ଦେଖ। ଏ ଦର୍ପିତା ନାରୀ, ଦେଖୁଛି ତ ସାହସ ତୋର କମ ନୁହେଁ। ସ୍ୱୟଂ ବ୍ରହ୍ମାଣ୍ଡ ଠାକୁରଙ୍କ ସମ୍ମୁଖରେ ଛିଡ଼ା ହୋଇ ଏ କଣ ତୁ କହିଯାଉଛୁ? ଲକ୍ଷ୍ମଣ, ସତୀଙ୍କୁ ଆଉ କ୍ରୋଧାଗ୍ନିରେ ଚଳା ନା। ଏ ତିନି ପୁରରେ ମୁଁ ଯଦି କାହାକୁ ଭୟ କରେ, ସେ ହେଉଛି ସତୀ ନାରୀ, ସୃଷ୍ଟିର ନବସ୍ୟା, ମୋର ପ୍ରଣମ୍ୟା। ଭାଇ ହଁ ଲକ୍ଷ୍ମଣ, ତାରା ହେଉଛନ୍ତି ମହାସତୀ, ତାଙ୍କ ପକ୍ଷରେ ଏ କିଛି ବିଚିତ୍ର ନୁହେଁ। ମୁଁ ନ ଜାଣି ଅପରାଧ କରିଛି, ମୋତେ କ୍ଷମା କର ସତୀ। ଦେବୀ, ସତୀକୁ ବୈଧବ୍ୟ ଯନ୍ତ୍ରଣା ଦେଇ ପ୍ରକୃତରେ ମୋ ସୃଷ୍ଟିରେ ମୁଁ ବ୍ୟତିକ୍ରମ କରିଛି। ତୁମ ସ୍ୱାମୀଙ୍କୁ ନିଧନ କରି ମୁଁ ଅପରାଧୀ, ମୋର ଅନ୍ୟାୟ ପାଇଁ ସ୍ୱଇଚ୍ଛାରେ ତୁମଠାରୁ ମଥାପାତି ଅଭିଶାପ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ। କଣ କହିଲ? ସ୍ୱଇଚ୍ଛାରେ ଅଭିଶାପ ଭରି ନେବ? ଧନ୍ୟ ଧନ୍ୟ ତୁମେ କରୁଣାମୟ, ଧନ୍ୟ ତୁମର ବିଧାନ।
तेबे सुन प्रभु सबुरी भाग्य नियंता भाग्य लिपिकार सोइच्छारे जदि बरी नेब साप मोर प्रभु हे सुन मोर गीर जिउ सीता पाई मते वज्राघात देल युवाकाले मोसी मन्तु सिंदूर पोछिल से भोग नही बा तुमर सती मोर पछे सर्वनाश हो तुमरे वाक्य अक्षरे अक्षरे सत्य हो पृथ्वी रे सतीर गौरव अक्षय हे रहु प्रभु मते बिताय दियो मु सती स्वामी मोर आत्मा आत्मा चली गला परे हे शून्य देह कु नै मु आउ बेसी क्षण रहि पारुनी मो स्वामी चिताग्नि प्राण विसर्जन करी ना ना देवी तुम्हें पतिव्रता तुम्हें सती सती नारी के विधवा हो पारे देवी मोर आज्ञा तुम्हें आज ठार चीर सधवा तुम हस्तर रत्नचूड़ी आल्ला हम ना तुम मथार सिंदूर आहब ना प्रभु प्रभु हाँ सती केवल से नुहे प्रातः काल जो पंचनारी नाम स्मरण कले समस्त पाप दहन हुए से मध्यरु तुम्हें हेबो अन्यतमा चुके चुके लोके तुमको स्मरण करी उच्चारण करिवे अहल्या द्रौपदी तारा कुंती मंदोदरी तथा पंचकंडा स्मरे नित्यम महापातक दहन जय मर्यादा पुरुषोत्तम श्री रामचंद्रंकर जय महासती तारांकर जय महासती तारांकर শুনিলে গীতনাট্য বাড়ি পথ নাট্যাংশে বাড়ি লক্ষ্মীধর ত্রিপাঠী রামচন্দ্র রবীন্দ্র কুমার দাস লক্ষ্মণ পতিত পাবন স্বাইঁ তারা ঋতা বিশাল সুগ্রীব শরৎ বেহেরা হনুমান শশী মহাপাত্র মায়াভী দৈত্য সুধাংশু শেখর সাহু সঙ্গীতাংশে বাড়ি সুভাষ স্বাইঁ রামচন্দ্র से कमजात लक्ष्मण राजेन्द्र साहणी तारा स्वागतिका रथ सुग्रीव रत्नाकर षडंगी।